ବ୍ୟାଙ୍କ ଖାତାଧାରୀଙ୍କ ଲାଗି ଆସିଲା ଗୋଟେ ବଡ଼ ଖବର। ଯଦି ଚାରିଟା ବ୍ୟାଙ୍କରେ ଆକାଉଣ୍ଟ ଅଛେ, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କ ମାନେ କିଛିଟା ନିୟମରେ ପରିବର୍ତ୍ତନ କରିଛନ୍। ତ କାଣା କାଣା ପରିବର୍ତ୍ତନ କରିଛନ୍, ଆଜିର ଭିଡ଼ିଓରେ ସବୁ ଡିଟେଲ୍ ଜାନମା। ଭିଡ଼ିଓକେ ନିହାତି ଭାବେ ଲାଷ୍ଟ ତକ ଦେଖୁନ୍, ସବୁ ଜାଣିପାରବେ। ପହଲା ଯଦି ଆମେ ଦେଖମା ବେଲେ, ଇଣ୍ଡିଆନ୍ ବ୍ୟାଙ୍କ ଘୋଷଣା କରିଛେ ଯେ 7 ଜୁଲାଇ 2025ରୁ ତାର ସବୁ ଆକାଉଣ୍ଟରୁ ମିନିମମ୍ ବାଲାନ୍ସର ସର୍ତ୍ତକେ ହଟେଇ ଦେଇଛେ। ଏନ୍ତା କରବାର ମେନ୍ ଲକ୍ଷ୍ୟ ହେଉଛେ ଗ୍ରାହକମାନଙ୍କର ଆର୍ଥିକ ବୋଝ କମ୍ କରବାର୍ ଆରୁ ବ୍ୟାଙ୍କିଂ ସେବା ସମସ୍ତଙ୍କର ଲାଗି ସହଜ କରବାର୍। 2 ନମ୍ବରରେ ହେଉଛେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ ବି I. SBI 2020 ମସିହାରେ ସେଭିଂ ଆକାଉଣ୍ଟରୁ ମିନିମମ୍ ବାଲାନ୍ସର ଆବଶ୍ୟକତାକେ ହଟେଇ ଦେଇଥିଲା। ଇ ନିୟମ ଅନୁସାରେ ଗ୍ରାହକମାନଙ୍କୁ ଇହାଦେ କମ୍ ବାଲାନ୍ସ ଥିଲେ ବି ସେମାନଙ୍କୁ ଜରିମାନା ଦେବାର୍କେ ନାଇଁ ପଡ଼ବାର୍। 3 ନମ୍ବରରେ କାନାରା ବ୍ୟାଙ୍କ ବି 2025 ମସିହାରୁ ନିଜର ସବୁ ପ୍ରକାର ସେଭିଂ ଆକାଉଣ୍ଟର ମନ୍ଥଲି ବାଲାନ୍ସର ସର୍ତ୍ତକେ ହଟାବାର୍କେ ଘୋଷଣା କରିଛେ। ଇତାର ଦ୍ୱାରା ବ୍ୟାଙ୍କର ଲୋକପ୍ରିୟତା ଆହୁରି ବଢ଼ିଯାଇଛେ। 4 ନମ୍ବର ରହିଛେ ପଞ୍ଜାବ ବ୍ୟାଙ୍କ। ପିଏନ୍ବି ମଧ୍ୟ ତାର ସବୁ ସେଭିଂ ଆକାଉଣ୍ଟରୁ ମନ୍ଥଲି ବାଲାନ୍ସର ସର୍ତ୍ତକେ ହଟେଇ ଦେବାର ନିଷ୍ପତ୍ତି ନେଇଛେ। ଆଗରୁ ପିଏନ୍ବି ମିନିମମ୍ ବାଲାନ୍ସ କମ୍ ରହିଥିଲେ ଜରିମାନା ଲାଗୁଥିଲା, କିନ୍ତୁ ଇହାଦେ ଆରୁ ଜରିମାନା ନାଇଁ ଲାଗେନ।